ଏକ ସର୍ଭେରୁ ଜଣାପଡ଼ିଛି କି ଭାରତରେ ପ୍ରତିବର୍ଷ 10 ଲକ୍ଷ ପାଖାପାଖି ଲୋକକୁ ସାପ କାମୁଡ଼ୁଛି। ଆଉ ସେଥିମଧ୍ୟରୁ 50,000 ଲୋକ ବିଷାକ୍ତ ସାପର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ଏମିତିରେ କୋଉ ସାପ କାମୁଡ଼ା ବିଷଧର ଆଉ କୋଉ ସାପ କାମୁଡ଼ା ବିଷଧର ନୁହଁ, ସେଇ ଜିନିଷ ଜାଣିବା ନିହାତି ଜରୁରୀ। ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି ଆପଣ କେମିତି ଜାଣିବେ କି ଯୋଉ ସାପ ଆପଣଙ୍କୁ କାମୁଡ଼ିଛି, ତାହା ବିଷଧର ନା ନୁହଁ? ହଁ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଜାଣିପାରିବେ। କିନ୍ତୁ ୟା ପାଇଁ ଆପଣଙ୍କୁ କିଛିଟା ଲକ୍ଷଣ ମନେ ରଖିବାକୁ ପଡ଼ିବ। ସାପ କାମୁଡ଼ିଲେ ଆପଣଙ୍କ ଚମକୁ ସେ କ୍ଷତ କରିଥିବ। ଆପଣମାନେ ଦେଖିପାରିବେ କି ଆପଣଙ୍କ ଚମରେ ଦିଟି ଦାଗ ଥିବ। ସେଇ ଦିଟି ଦାଗ ସାପର ଅପର ପାଟିରେ ଥିବା ଦିଟି ଦାନ୍ତର। ସେଇ ଦାନ୍ତରେ ଜେନେରାଲି ବିଷଧର ସାପ ତାର ବିଷ ଛାଡ଼ିଥାଏ। ଯଦି ଆପଣମାନେ ନିଜ ସ୍କିନ୍ରେ ଦେଖିଲେ କି ଏମିତି ଦିଟି ଦାଗ ପଡ଼ିଛି, ତାହେଲେ ଆପଣମାନେ ଜାଣିପାରିବେ କି ସାପ ଆପଣଙ୍କୁ କାମୁଡ଼ିଛି। ଏଇ ଦିଟି ଦାଗରୁ ଆପଣଙ୍କ ବ୍ଲିଡ଼ିଂ ବି ହେଉଥିବ, କାରଣ ଏଇ ଘା କରିଦେବ ସାପ। ସାପ ଯେଉଁ ଜାଗାରେ କାମୁଡ଼ିବ, ସେଇ ଜାଗା ବିଷ ପାଇଁ ହଉ କିମ୍ବା ଭାଇରସ ପାଇଁ ହଉ, ଆପଣଙ୍କର ଫୁଲି ଯାଇପାରେ, ଜଳାପୋଡ଼ା ଟାଇପ୍ର ଲାଗିପାରେ କିମ୍ବା ଲାଲ ହୋଇଯାଇପାରେ। କିଛିଟା ସାପର ବିଷ ଏମିତି ଥାଏ ଯେ ସେ ଯେଉଁ ଜାଗାରେ କାମୁଡ଼ିଥାଏ, ତା ପାଖାପାଖି ଅଂଶ ପ୍ରବଳ ପେନ୍ କରିଥାଏ। ଆଉ କିଛି କ୍ଷେତ୍ରରେ ତାର ଚମର ରଙ୍ଗ ବି ପରିବର୍ତ୍ତନ ହୋଇଥାଏ। ଅନ୍ୟ କିଛି କ୍ଷେତ୍ରରେ ଏମିତି କିଛି ଲକ୍ଷଣ ଦେଖାଯାଇଥାଏ, ଯେମିତିକି ପେଟ ବଥା, ମୁଣ୍ଡ ବଥା, ଶ୍ୱାସକ୍ରିୟାରେ ବାଧା, ବେଳେବେଳେ କିଛିଟା କ୍ଷେତ୍ରରେ ବାନ୍ତି ବି ଲାଗିଥାଏ ରୋଗୀକୁ। ଆଉ କିଛିଟା କମନ ଲକ୍ଷଣ ହେଉଛି, ଯାହାକୁ ସାପ କାମୁଡ଼ିଥିବ, ତାର ବିଷ ଯେତିକି ଚଢୁଥିବ, ତାର ଦୃଶ୍ୟ ଶକ୍ତି ସେତିକି କମି କମି ଆସୁଥିବ, ସେତିକି ଆଖି ସାମ୍ନାରେ ବ୍ଲର ଦେଖାଯାଉଥିବ। ଆଉ କିଛିଟା ସାଧାରଣ ଲକ୍ଷଣ ଯେମିତିକି ହୃଦଗତିର ବୃଦ୍ଧି, ମାଂସପେଶୀ ଦୁର୍ବଳ ହେବା, ବ୍ଲଡ ପ୍ରେସର କମିବା, ଏସବୁ ହେଉଛି ତାର ସାଧାରଣ ଲକ୍ଷଣ। ଯଦି ଆପଣଙ୍କୁ ସାପ କାମୁଡ଼ିଛି, ତେବେ ସେ ବିଷଧର ହଉ କିମ୍ବା ନ ହଉ, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରି ଡକ୍ଟରର ପରାମର୍ଶ ନିଅନ୍ତୁ। ସାପ କାମୁଡ଼ିଲେ କ'ଣ କରିବେ, ଆପଣମାନେ ଯଦି ଜାଣିନାହାନ୍ତି, ତଳେ ଦେଖି ନିଅନ୍ତୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କ'ଣ କରିବେ ସ୍ନେକ୍ ବାଇଟ୍ ହେଲେ କି ସାପ କାମୁଡ଼ିଲେ। ତ ଏଇ ଭିଡ଼ିଓଟି ଆପଣମାନେ ଯଦି ଦେଖି ନେଇଛନ୍ତି, ଆପଣ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଗୋଟେ କମନ ଉପାୟରେ ଆପଣମାନେ ଜାଣିପାରିବେ କି ରୋଗୀ ଦେହରେ ବିଷ ଅଛି ନା ନାହିଁ ବୋଲି। ଯେଉଁ ଜାଗାରେ ସାପ କାମୁଡ଼ିଛି, ତାଠୁ ଟିକେ ଉପରକୁ ଆପଣମାନେ କିଛି ବି ଟଚ୍ କରାନ୍ତୁ ରୋଗୀକୁ ନ ଦେଖାଇ। ରୋଗୀ ଯଦି ଜାଣି ନ ପାରୁଛି, ତାର ସ୍ନାୟୁ ଯଦି କାମ କରୁନି, ସେ ଜାଗାରେ ସେ ଫିଲ୍ କରିପାରୁନି କି ସେ ଟଚ୍ ହେଉଛି ବୋଲି, ତାହେଲେ ଆପଣମାନେ ଜାଣିବେ କି ବିଷ ନିଶ୍ଚୟ ଅଛି। ସାପ କାମୁଡ଼ା ବିଷଧର ହଉ ବା ନ ହଉ, ପ୍ରଥମେ ଆପଣ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିନିଅନ୍ତୁ। ତାପରେ ଡକ୍ଟରଙ୍କ ପରାମର୍ଶ ନେବା ପାଇଁ ସଙ୍ଗେ ସଙ୍ଗେ ଗାଡ଼ିରେ କିମ୍ବା ଆମ୍ବୁଲାନ୍ସକୁ କଲ୍ କରିକି ଆପଣମାନେ ଡାଇରେକ୍ଟ ପହଞ୍ଚାନ୍ତୁ ରୋଗୀକୁ। Thank you, bye bye.